ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ପିଲାଟିର ବୟସ 10 ବର୍ଷ ହେବ। ନା ତାର ରାଜା ବାପା ଗାଁର ଜଣେ ମୁଖିଆ। ଥରେ ସେ ଆସି ତାର ବାପାଙ୍କୁ ଜଣାଇଲା, ବାପା, ମୋ ଆଖିକୁ କିଛି ଦିଶୁନାହିଁ। ପଢ଼ିବାକୁ ଭାରି କଷ୍ଟ ହେଉଛି। ତା କଥା ଶୁଣି ବାପା ହସିଦେଇ କହିଲେ, ତୋର ବୟସ ଅନୁସାରେ ତ ଭଲ ଦେଖାଯିବା କଥା। ତୁ କ'ଣ ଭାବୁଛୁ ଚଷମା ଲଗାଇ ସୁନ୍ଦର ଦିଶିବୁ? ରାଜା ପରଦିନ ସ୍କୁଲକୁ ଯାଇ ଶ୍ରେଣୀ ଶିକ୍ଷକଙ୍କୁ ଏ କଥା କହିଲା। ସେ ଭଲ କରି ପରୀକ୍ଷା କଲେ ଆଉ ତାର ବାପାଙ୍କୁ ଜଣାଇଲେ ଯେ ରାଜାର ଆଖି ଖରାପ ଅଛି। ଦୂର ଜିନିଷ ଦେଖିବାରେ ତାର ଅସୁବିଧା ହେଉଛି। ବାପା ବାଧ୍ୟ ହୋଇ ଆଖି ଡାକ୍ତରଙ୍କ ପାଖକୁ ନେଇ ରାଜାର ଆଖି ପରୀକ୍ଷା କରାଇଲେ ଓ ଚଷମା ପିନ୍ଧିବାକୁ ଦେଲେ। ତାପରେ ରାଜା ଶ୍ରେଣୀ ପରୀକ୍ଷାରେ ବହୁତ ଭଲ କଲା। ସେଦିନର ସେହି ରାଜା ଆଉ କେହି ନୁହେଁ, ସେ ହେଉଛନ୍ତି ଭାରତରତ୍ନ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ତାଙ୍କୁ ସାରା ଦେଶର ଲୋକେ ରାଜାଜୀ ବୋଲି ଡାକୁଥିଲେ। 1878 ମସିହାରେ ରାଜା ମାନ୍ଦ୍ରାଜର ସାଲାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଖୁବ୍ ମେଧାବୀ ଥିଲେ। କଲେଜ ପାଠ ପଢ଼ା ସାରି ସେ ଓକିଲାତି ପଢ଼ି ଓକିଲ ହୋଇଥିଲେ। ପରେ ସାଲେମ ସହର ମ୍ୟୁନିସିପାଲିଟି ଚେୟାରମ୍ୟାନ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ସେ ପ୍ରିୟ ଶିଷ୍ୟ ଥିଲେ। ୟଙ୍ଗ ଇଣ୍ଡିଆ କାଗଜର ସେ ଥିଲେ ସମ୍ପାଦକ। ରାଜାଜୀ ମାନ୍ଦ୍ରାଜ ବିଧାନସଭାର ପ୍ରଧାନମନ୍ତ୍ରୀ ହୋଇଥିଲେ। ଅସହଯୋଗ ଆନ୍ଦୋଳନରେ ଭାଗ ନେଇ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ରାଜାଜୀ ଥିଲେ ସ୍ୱାଧୀନ ଭାରତର ପ୍ରଥମ ବଡ଼ଲାଟ। ପଣ୍ଡିତ ନେହେରୁଙ୍କର ମନ୍ତ୍ରିମଣ୍ଡଳରେ ସେ କିଛିଦିନ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଭାରତରତ୍ନ 1954ରେ ସର୍ବପ୍ରଥମେ ରାଜାଜୀଙ୍କୁ ଦିଆଯାଇଥିଲା। 1972 ମସିହା ଡିସେମ୍ବର 25 ତାରିଖରେ ରାଜାଜୀ ଆରପାରିକୁ ଚାଲିଯାଇଥିଲେ।